अरे तू तो पूरा बुढ़ा ही गलु रे ए देख ମୁଁ ଏବେ ବି କଥା ଅଛି ଦେখ ଦେଖ ଓ ଭିତରେ ତୋ ଦେହ ଭଲ ଅଛି ନା ଭଲ ଅଛି ଖାଲି ମରିବାକୁ ଅପେକ୍ଷା ଏମିତି କ'ଣ କହୁଛୁ ମୁଁ ବରା ତୋ ପାଖରେ ଅଛି ପଢ଼େଇଛୁ ମୋତେ କହ ମୁଁ ସବୁ ଠିକ୍ କରିଦେବି କହ ମୋତେ କହ ମୁଁ ଯାହା କହିଥିଲି ଆଣିଛୁ ଚୋରି କରୁ କରୁ ଧରା ପଡ଼ି କଲି ସେ ଘରେ ମୋତେ ଧୋକା ମାରିକି ବାହାର କରିଦେଲେ ଧୋକା କୋଉଠୁ ଆଣିବି ଏ ଜଗନ ଏ ସିକନ୍ଦର ସହିତ ଚାଲବାଜିଟା ତୋତେ ବହୁତ ମହଙ୍ଗା ପଡ଼ିବ ଶୁଣ 5 ଲକ୍ଷ ଟଙ୍କା ଦେବୁ ତ ତୋ ଝିଅ ସେ ଘରେ ରହିବ ନହେଲେ ସମସ୍ତଙ୍କୁ ଜଣେଇଦେବି ସେ ପ୍ରିୟମ୍ବଦା ପାଟ୍ଟୋଷୀ ନାତୁଣୀ ନୁହଁ ସେ ତୋ ଝିଅ ଗୋଟେ କଥା ତୋ ଝିଅ ସିକନ୍ଦର अरे तू जगन को ब्लैकमेल करतो आधार धर्म वाला शिकार करिया अन्य को न मारिले से निजे बंचियो केमिति ए जगन 5 लक्ष टंका देबु ना मु से पाट्टोषी घर बुझिबी अरे तो से घर बाहर आसीचे 5 लक्ष टंका कोठु आनिबी सत कहि भो बोले मु एबे गोटे भिखारी ठीक अछि मु एबे से पाट्टोषी घर बुलाउची नहीं आ ता नातुनी असल चेहरा जेतबे से जानिबो तो झियो भिखारी हेरी କିଛି ବି କ୍ଷତି କରିବାକୁ ଚେଷ୍ଟା କରୁ ତାହେଲେ ସାରା ଜୀବନ ତୁ ତୋ ପୁଅ ରାଜାର ଠିକଣା ପାଇବୁନି ମୋ ପୁଅ ରାଜା କୋଉଠି ଅଛି ମୋ ପୁଅ ରାଜା ମୋ ପୁଅ ରାଜାର ଠିକଣା ମତେ ଦେବି କହୁଛି କଥା ତୋ ପୁଅର ଠିକଣା କେବଳ ମୁଁ ଜାଣିଛି ଯଦି ତୋ ପୁଅକୁ ପାଇବାକୁ ଚାହୁଁଛୁ ତାହେଲେ ଜଗନ ଝିଅର ପଥ ଛାଡ଼ିଦେ କଣ ରାଜାର ଠିକଣା କହୁଛି ତୋ ରାଜା କୋଉଠି ଅଛି କହ ମତେ ତୋ ପୁଅର ଠିକଣା ତୁ ପାଇଗଲେ ତୋ ପୁଅ ଜଗନକୁ ବ୍ଲାକମେଲ କରିବା ପାଇଁ ଆରମ୍ଭ କରିବୁ ମୁଁ ତୋତେ ସେଇଦିନ ତୋ ପୁଅର ଠିକଣା ଯୋଉଦିନ ତୁ ଭଲ ଜଗନ ଝିଅର ପିଛା ଛାଡ଼ିଦେବୁ ତୁମେ ମୋ କଥା କହ ମୋ ରାଜା କୋଉଠି ଅଛି ମୋ ରାଜା ଠିକଣା ନିଶ୍ଚୟ କରିବି ସମୟକୁ ଅପେକ୍ଷା କର ଖବରଦାର ଜଗନ ଝିଅର କିଛି ବି ଯଦି କ୍ଷତି କରିବାକୁ ଚେଷ୍ଟା କରୁ ତାହେଲେ ସାରା ଜୀବନ ପାଇଁ ତୁ ତୋ ପୁଅ ରାଜାର ଠିକଣା ପାଇବୁ তুমি কহিযাও ମୋ ରାଜାର ଠିକଣା ରାଜାର ଠିକଣା ତମେ ଦେ କିଛିଦିନ ପାଇଁ ମୋତେ ଜଗନ୍ୟ ଝିଅକୁ ଭୁଲି ଯିବାକୁ ପଡ଼ିବ ପାଟି ବନ୍ଦ ରଖିବାକୁ ପଡ଼ିବ ଆଉ ମୋ ପୁଅ ରାଜାର ଠିକଣା ପାଇଗଲେ ସେ ଟୁନି ଆଉ ଜଗନ୍ୟ ଅବସ୍ଥା ବଡ଼ ଝାମେଲା କଥା